ସେ ସବୁ ସମ୍ପର୍କରେ କହିବେନି। ଆଜି ହଉଛି ଜଗନ୍ନାଥ ଉପାସ ରହୁଛନ୍ତି, ଜଗନ୍ନାଥ ପାକତ୍ୟାଗ ହଉଛି, ଠିକ ଅଛି। ମୁଁ ସେ ସମ୍ପର୍କରେ କିଛି କହିପାରିବି, ଖାଇଲେ କିଛି ଅସୁବିଧା ନାହିଁ। ଜଗନ୍ନାଥ ସମ୍ପର୍କରେ ମୁଁ କିଛି କହିପାରିବିନି। ଲୋକମାନେ କହୁଛନ୍ତି ଯେ ଯଦି ଖାଇବାର ଅଛି ଘରେ ଖାଅ, ଯଦି ଗ୍ୟାଦରିଂ ହୋଇ ନାହିଁ, ଆମେ ବୁଝେଇବା ପାଇଁ ଚାହିଁଥିଲୁ, ତାହେଲେ ସାଧାରଣ ଲୋକଙ୍କୁ ବୁଝେଇବା ପାଇଁ ଚାହିଁଥିଲୁ। ଘରେ ଆମେ ଖାଇବାର କଣ ଅଧିକାର ନାହିଁ? ଆମେ କଣ ତାଙ୍କୁ ଡାକିଥିଲୁ? ସେ ସବୁ ସମ୍ପର୍କରେ କହିବେନି। ଆଜି ହଉଛି ଜଗନ୍ନାଥ ଉପାସ ରହୁଛନ୍ତି, ଜଗନ୍ନାଥ ପାକତ୍ୟାଗ ହଉଛି, ଠିକ ଅଛି। ମୁଁ ସେ ସମ୍ପର୍କରେ କିଛି କହିପାରିବି, ଖାଇଲେ କିଛି ଅସୁବିଧା ନାହିଁ। ଜଗନ୍ନାଥ ସମ୍ପର୍କରେ ମୁଁ କିଛି କହିପାରିବିନି। ଲୋକମାନେ କହୁଛନ୍ତି ଯେ ଯଦି ଖାଇବାର ଅଛି ଘରେ ଖାଅ, ଯଦି ଗ୍ୟାଦରିଂ ହୋଇ ନାହିଁ, ଆମେ ବୁଝେଇବା ପାଇଁ ଚାହିଁଥିଲୁ, ତାହେଲେ ସାଧାରଣ ଲୋକଙ୍କୁ ବୁଝେଇବା ପାଇଁ ଚାହିଁଥିଲୁ। ଘରେ ଆମେ ଖାଇବାର କଣ ଅଧିକାର ନାହିଁ? ଆମେ କଣ ତାଙ୍କୁ ଡାକିଥିଲୁ? ଆମ